ଧରି ତୁମେ ଶାନ୍ତିର ବାର୍ତ୍ତା ଦେବ ତୁମରି ପାଇଁ ଆମରି ପାଇଁ ତୁମରି ପାଇଁ ଆମରି ପାଇଁ ତୁମରି ପାଇଁ ଆମରି ପାଇଁ ମାନବ ସେବା ଈଶ୍ୱର ସେବା ଏହାକୁ ମନେ ଧରି ସବୁଙ୍କ ମନେ ଜଗାଇ ଦେବା ପ୍ରୀତି ମହକ ବାରି ତୁମରି ପାଇଁ ଆମରି ପାଇଁ ତୁମରି ପାଇଁ ଆମରି ପାଇଁ ତୁମରି ପାଇଁ ଆମରି ପାଇଁ ବହୁତ ବଢିଆ ପରିବେଶଟି ସଫା ରଖିଲେ ମନଟି ସଫା କରି ପିତା ମାତାଙ୍କ ସେବା କରିବ ହୃଦୟରେ ଭକ୍ତି ଭରି ତୁମରି ପାଇଁ ଆମରି ପାଇଁ ତୁମରି ପାଇଁ ଆମରି ପାଇଁ ତୁମରି ପାଇଁ ଆମରି ପାଇଁ ଧନ୍ୟବାଦ।